ପଞ୍ଚଶୋଳା ବାପା ମନେ ରଖିଥା। ଆଉ ତୋର ମୋର କେବେ ଦେଖା ହବ କି ନାହିଁ ସନ୍ଦେହ। 5ଟା ସ୍ୱର ଆସିବ ଯେମିତି ଯୌବନ ଅବସ୍ଥାରେ ପଦାର୍ପଣ କରିଛି। କିଏ ସେ? ଚନ୍ଦ୍ରଭାଗା। ଟିକେ କସରତ ହେଇଥାଉ ବାପା ମନେ ରଖୁଥା। ମୁଖାରୁଖ ବାପା ଆଉ ଗୋଟା ସ୍ୱର ଆଉଛି। ଟିକେ କସରତ କରିଥା। କାହିଁ ପାଇଁ ଧୋଇଗଲା 5ଟା ସ୍ୱର ଗୋଟିଏ ପଦରେ। ବାଟୁଳିରୁ ବଳି ଟାଣ ବଳି ଟାଣ ବଳି ଟାଣ କି ବ୍ୟାଧି ଜାଣ ଧାମରା ଉଠିବ। ବୋଦରି କୋଳିରୁ କାଳନ୍ଦୀ ପାତ୍ର ଘର ବିଶ୍ୱନାଥ ପଟ୍ଟଦୋଷୀ ବିଶ୍ୱନାଥ ସାହୁ ଆସିଥିଲେ। ବାପା ଇଏ ରାଗ ଯଦି ଲଗାଇବ ଓଡ଼ିଶୀ ରାଗ କାହିଁ ଗାୟକ ହବାକୁ ଯିବ। ବଦଳି କୋଳି